সূর্য সামন্তরায় ও সূর্য সামন্তরায় ও সূর্য সামন্ত ये वो टारगेट আছে যে মোর টার্গেট আছে তুম করে ভাই গুমু করে ভাই সদাই আবে এই সদে কোন কহুথলো কোন কହୁছিলু বে কহবে আবে কহবে স্যার মো কোন কহিবি স্যার କହିବି মো কোন কহিবি ମୁଁ ଆଉ କଣ କହିବି কহবে আবে এই সহদে কহবে স্যার মো কোন কহিবি স্যার ମୁଁ ଆଉ କଣ କରିବି ସାର୍ কহিবি মো কোন কহিবি স্যার ମୁଁ ଆଉ କଣ କହିବି ସାର୍ তুমি তো সবু জানিছ ତମେ ତ ସବୁ ଜାଣିଛ জানিকি বি ଜାଣିକି ବି অজানা পরে হউছ কাহিকি ଅଜଣା ପରି ହେଉଛ କାହିଁକି হরে কি কহবে আবে এই সহদে ये तू কোন কହୁছু বে হরে কি কহবে ওলো কি কহবে স্যার ସାର୍ মোর গোটে বলি ঝিও ମୋର ଗୋଟିଏ ବୋଲି ଝିଅ আজিকু ଆଜିକୁ 17 ବର୍ଷ ହେଲା 17 ବର୍ଷ ହେଲା ଆଉ ସକାଳ ହେଲେ ଆଉ ସକାଳ ହେଲେ 18 ଛୁଇବ 18 ଛୁଇଁବ ହେଲେ ହେଲେ ଝିଅର ନୂଆ ନୂଆ ଡେଣା ବାହାରିଛି ହେଲେ ହେଲେ ଝିଅର ଝିଅର ନୂଆ ନୂଆ ଡେଣା ବାହାରୁଛି ଇଆଡେ ସିଆଡେ ଫର ଫର ଉଡୁଛି ୟାରେ ସିଆରେ ଇଆଡେ ସିଆଡେ ଫର ଫର ଉଡୁଛି ଇଆଡେ ସିଆଡେ ୟାଡେ ସିଆଡେ ଫର ଫର ଉଡୁଛି ଆଜ୍ଞା ଫର ଫର ଉଡୁଛି ଆଜ୍ଞା ତାକୁ ତାକୁ ଧରିବାକୁ ଯେତେ ଚେଷ୍ଟା କଲେ ବି ଧରିବାକୁ ଯେତେ ଚେଷ୍ଟା କଲେ ବି ମୁଁ ଧରି ପାରୁନି ମୁଁ ଧରି ପାରୁନି ମୋ ଝିଅକୁ ମୋ ଝିଅକୁ ମୁଁ ଚାହୁଁଛି ମୁଁ ଚାହୁଁଛି ବାହାଘର କରିଦେବ ବାହାଘର କରି ହେଲେ ମୋ ପାଖରେ ହେଲେ ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ ସାର୍ ଟଙ୍କାଟି ବି ପଇସା ନାହିଁ ସେଇଥିପାଇଁ ମତେ ସେଇଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି ଭାରି ଦୁଃଖ ଲାଗୁଛି କଣ କହିଲୁ কোন কহিলু বে ମୋ ଝିଅର ବାହାଘର ପାଇଁ ତୁ তো ছির বাহাঘর পাই তু ଟେନସନ ନଉଛୁ তু এতে টেনশন নউছু এই এই সহদে সূর্য সামন্ত এ সূর্য সামন্ত থাউ থাউ তু টেনসন টেনশন নেবা কিছু দরকার নাহি বে ମୁଁ ଅଛି ও ଅଛି ତୋ ଝିଅର ବାହାଘର ପାଇଁ ও ছির ବାହାଘର পাই ଯେତେ ଟଙ୍କା ଖର୍ଚ୍ଚ ହବ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ଦେବି ଏ ସୂର୍ଯ୍ୟ ସାମନ୍ତରାୟ କରିବା ପାଇଁ ତିହାର ଅଛି ବେ କିନ୍ତୁ ହେଲେ କିନ୍ତୁ ଗୋଟିଏ ସର୍ତ୍ତରେ ଗୋଟିଏ ସର୍ତ୍ତର ବେ ସର୍ତ୍ତ ପୁଣି କଣ ଆଜ୍ଞା ସର୍ତ୍ତ ପୁଣି କଣ ଆଜ୍ଞା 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 ତାହେଲେ ତାହେଲେ ମୋ ଝିଅର ବାହାଘର ମୋ ପାଇଁ ଝିଅ ଘର ସର୍ତ୍ତ ପୁଣି କଣ ଆଜ୍ଞା ତାହେଲେ ମୋ ଝିଅର ବାହାଘର ପାଇଁ ଆପଣ ଯେତେ ଟଙ୍କା ହେଲେ ଖର୍ଚ୍ଚ କରିବେ ବଢିଆ ବଢିଆ ଆଜ୍ଞା ବଢିଆ ଯାହା ହଉ, ଭଲ କଥାଟେ କହିଲେ ଆପଣ আবে এই সহদে ସଦେଇ ଝିଅର ସଦେଇ ଆବାଜ ସଦେଇ আবে এই ସହଦେ ତୋ ଝିଅର ବାହାଘର ପାଇଁ ଯେତେ ଟଙ୍କା ସୁନାମାନର ଖର୍ଚ୍ଚ ହେଲେ ବି ଏ ସୂର୍ଯ୍ୟ ସାମନ୍ତରାୟ କରିବା ପାଇଁ ତିହାର ଅଛି ହେଲେ ଗୋଟିଏ ସର୍ତ୍ତରେ ଆଜ୍ଞା ଆଜ୍ଞା ସର୍ତ୍ତରେ ସର୍ତ୍ତରେ ଆଉ ମୋ ଝିଅର ବାହାଘର ପାଇଁ ମୋ ଆପଣ ଝିଅର ବାହାଘର ପାଇଁ ଯାହା ଖର୍ଚ୍ଚ କରି ଯାହା ଖର୍ଚ୍ଚ କରିବୁ ଖର୍ଚ୍ଚ କରିବେ ଖର୍ଚ୍ଚ କରିବେ ବଢିଆ କଥାଟେ କହିଲେ ଏ ଆଜ୍ଞା କଥାଟା କହିଲେ ଆଉ ହେଲେ ସଦେଇ ହେଲେ ସହଦେ ସହଦେଇ ନାହିଁ ଖାଲି ସଦେଇ ସଦେଇ ହେଲେ ସଦେଇ ହେଲେ ସଦେଇ ତତେ ତତେ ଗୋଟେ ବର ଯୋଗାଡ଼ କରିବାକୁ ପଡିବ ଗୋଟିଏ ବର ଯୋଗାଡ଼ କରିବାକୁ ପଡିବ ସେଇଟା ତ ସାର୍ ସେଇଟା ତ ଏରିଆରେ ଖୋଜି ବୁଲୁଛି କୋଉଠି ବର ମିଳୁନାହାନ୍ତି ଏରିଆରେ ଖୋଜି ବୁଲୁଛି ଏରିଆରେ ଖୋଜି ବୁଲୁଛି କେଉଠି ବର ମିଳୁନାହାନ୍ତି କେଉଁଠି ବର ମିଳୁନାହିଁ ଯାହାକୁ ପଚାରିଲେ ଯାହାକୁ ପଚାରିଲେ ହ୍ୱାଟ୍ସଆପ ଫେସବୁକ ରେ ହ୍ୱାଟ୍ସଆପ ଫେସବୁକ ରେ ଯିଏ ଯାହା ପାଇଁ ଯିଏ ଯାହା ପାଇଁ ସେଟିଂ ହେଇଯାଇଛନ୍ତି ସେଟିଂ ହେଇଯାଇଛି ହେଲେ ମୋ ପାଇଁ ବର ମିଳୁନି ସାର୍ ହେଲେ ମୋ ପାଇଁ ମିଳୁନି ସାର୍ ମିଳୁନି ନା ସାର୍ ଯେମିତି ବି ହଉ ନା ଯେମିତି ବି ହଉ ତାଙ୍କର ଗାଁ ଗୋଟେ କହିବୁ ହେଲା ତାଙ୍କର ଗାଁ ଗୋଟେ କହିବୁ ଯେମିତି ବି ହଉ ଯେମିତି ବି ହଉ ପ୍ରଥମେ ଯିବି ଘଟରଲା ପ୍ରଥମେ ଯିବି ଘଟ ସେ ରାମ ଘରକୁ ଯିବି ସେ ରାମ ଘରକୁ ଯିବି ଅନିନ୍ଦ ଆମିଷ ଖୋଜିବି